ମୁଁ ଗୁଡୁ ଆପଣଙ୍କୁ କ୍ଷେତ୍ର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଆମର ତଳି ବୁଣିବା ତଳି ରୋଇବା ପୂର୍ବରୁ ଆପଣ ଜମି କେମିତି ପ୍ରସ୍ତୁତ କରିବେ ଆଜି ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କ ଏରିଆରେ ଯେତେବେଳେ ପାଣି ହେଇଯାଉଛି, ଅଳ୍ପ ଅଳ୍ପ ପାଣି ହେଇଯାଉଛି, ସେତେବେଳେ ଆପଣ ପ୍ରଥମେ ଏକ ଓଳ କରି କାଦେଇ ଦିଅନ୍ତୁ। କାହିଁକିନା ଯେଉଁଠିକା ଆମର ଅନାବନା ଘାସ ଥିବ ବା ଆପଣ ଯଦି ଧନିଚା ବୁଣିଛନ୍ତି ତାହେଲେ ଧନିଚା ଗୁଡ଼ିକ ମଧ୍ୟ ମାଟି ତଳେ ଚାପି ହୋଇଯିବ। ଆଉ କିଛି ସମୟ ଲାଗେ ତାକୁ କିଛି ସମୟ ଲାଗିଥାଏ ମାଟି ସହିତ ମିଶିବା ପାଇଁ ବା ପଚିବା ପାଇଁ। ଆପଣ ସେଥିପାଇଁ ଏବେଠାରୁ ଚାଷ କରି ନିଅନ୍ତୁ, କାହିଁକିନା ତାକୁ ସମୟ କିଛି ଲାଗିଥାଏ। ଘାସ ବି ଯଦି ଆପଣଙ୍କ ଜମିରେ ହୋଇଥାଏ ତାହେଲେ ଘାସ ଗୁଡ଼ିକ ମାଟି ତଳେ ଚାପି ହୋଇ ପଚି ଯାଇଥାଏ, ଯେଉଁଟାକି ଆମକୁ ପରେ ସାର ହିସାବରେ ମିଳିଥାଏ ଗଛକୁ। ଆପଣ ତାକୁ ଚାଷ କରି ନିଅନ୍ତୁ, ଏକ ଓଳ କରି ନିଅନ୍ତୁ, ଆପଣଙ୍କୁ ମଧ୍ୟ ଘାସ ଦାଉରୁ ମୁକ୍ତି ମିଳିବ ବହୁତ। ଆପଣ ଏହାକୁ ଏକ ଓଳ କରି ପକାଇଦେବେ। ତାପରେ ଯେତେବେଳେ ଆପଣଙ୍କ ଧାନ ତଳି ପ୍ରସ୍ତୁତ ହୋଇଯିବ ସେତେବେଳେ ଆପଣ ସାର ପ୍ରୟୋଗ କରିବେ। ସାର ପ୍ରୟୋଗ କରିସାରିଲା ପରେ ଆପଣ ଆଉ ଗୋଟିଏ ଓଳ ରୋଟରେ ମଧ୍ୟ କରିପାରିବେ, ଯାହାଫଳରେ କି ଆପଣଙ୍କୁ ପ୍ରାୟ ସବୁଆଡ଼େ ସମାନ ଆଉ ଚାଷ ବି ମଧ୍ୟ ଘାସ ଯାହା ଗୋଟେ ଗୋଟେ ବଞ୍ଚିଥିବ ତାକୁ ମଧ୍ୟ କାଟି ଭଲ ରେଜଲ୍ଟ ମିଳିଥାଏ। ଆପଣ ପ୍ରଥମେ ଗୋଟେ ଓଳ କରିନିଅନ୍ତୁ, ତାପରେ ରୋଟର ମାଧ୍ୟମରେ 2 ଓଳ କରି ସାର ପକାଇଦେବେ। ତାପରେ ଗୋଟେ ଓଳ କରି ଆପଣ ତଳି ରୋଇପାରିବେ। ଦେଖନ୍ତୁ ମୁଁ କେମିତି କରିଛି ମୋ ଜମିରେ। ଆପଣଙ୍କ ଏରିଆରେ କ'ଣ କେମିତି ବର୍ଷା ହେଲାଣି ଦେଖନ୍ତୁ। ମୋର ଇଏ ଆଉ ଗୋଟିଏ ଜମି କେତେ ପରିମାଣରେ ଘାସ ହୋଇଥିଲା ଦେଖନ୍ତୁ। ବହୁ ପରିମାଣରେ ଘାସ ହୋଇଥିଲା, ତାକୁ ମୁଁ ଗୋଟିଏ ଥର କାଦେଇ ଦେଇ ଘାସ ଗୁଡ଼ିକୁ ମାଟି ତଳେ ପୋତି ଦେଇଛି। ତାପରେ କିଛି ଦିନ ପରେ ଏହାକୁ ମୁଁ ଆଉ ଗୋଟିଏ ଓଳ କରି ରୋଇବି, ସାର କିଛି ପରିମାଣରେ ପକାଇ। ଆପଣଙ୍କ ଏରିଆରେ କେମିତି କ'ଣ ବର୍ଷା ହେଉଛି, ତଳି ରୋଇଲେଣି ନା ନାହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆମ ଏରିଆରେ ବହୁତ ଲୋକ ଆଗୁଆ ତଳି ପକାଇ ଦେଇ ଧାନ ରୋଇ ସାରିଲେଣି। ଦେଖନ୍ତୁ ମୋ ତଳି ଏବେ କେତେ ବଡ଼ ବଡ଼ ହେଇଗଲାଣି। ମୁଁ ମୋ ତଳିକି କ୍ୟାପଚର କରିଛି। ପ୍ରାୟ 9 ଦିନର ଗଛ ଇଏ। 9 ଦିନରେ ମୋ ତଳି ଏମିତି ହୋଇଛି ଦେଖନ୍ତୁ। ବହୁତ ତଳି ନଷ୍ଟ ହୋଇଗଲା, ପାଣି ବର୍ଷା ଯୋଗୁଁ ବହୁତ ତଳି ନଷ୍ଟ ହୋଇଗଲା। ଆଉ ଆପଣଙ୍କ ଏରିଆରେ କ'ଣ କେମିତି, ଆପଣ ତଳି କେତେ ବାଟ ରୋଇଲେଣି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ଚାହୁଁଛନ୍ତି କିଛି ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ, କେଉଁ ବିଷୟରେ କେତେ ପରିମାଣରେ ସାର ପଡ଼ିବ କି କେମିତି ଜମି ପ୍ରସ୍ତୁତ କରିବେ, ତଳିରେ କ'ଣ ଦେଲେ ଜଲ୍ଦି ତଳି ଉଠିବ, ତାହେଲେ ଆମକୁ ମେସେଜ ମାଧ୍ୟମରେ ଜଣାନ୍ତୁ। ଆମେ ତା ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆମର ଯେତେ ସକ୍ଷମ ଆମେ ଚେଷ୍ଟା କରିବୁ ଯେ ନାଇଁ ଏହି ଉପରେ ଭିଡ଼ିଓ ଆଣିବା ପାଇଁ। ବା କିମ୍ବା ଆପଣ ଯଦି କମେଣ୍ଟ କରିଛନ୍ତି ତାହେଲେ ଆପଣଙ୍କ କମେଣ୍ଟର ଉତ୍ତର ଦେବାକୁ ଆମେ ଚେଷ୍ଟା କରିବୁ। ଆପଣ ଚାହିଁଲେ ଆମକୁ କମେଣ୍ଟ କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଯାହା ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଯିବ। ତ ଦେଖନ୍ତୁ, ଧାନ ପ୍ରଥମେ ଚାଷ ଏମିତି ଗୋଟେ ଓଳ କରିଦେବେ, ତାପରେ ସାର ପକାଇକି ଆପଣ ରୋଇବେ। ରହୁଛି, ନମସ୍କାର। ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।